ଅର୍ଗସରେ କୁମର ଖୋଲିଲା, ସାମ୍ନାକୁ ଆସିଲା ସଙ୍ଗୀନ ଅଭିଯୋଗ, ଆଉ ବିଦା ହେଲେ କେଳେଙ୍କାରିଆ ପୋଲିସ ବାବୁ। ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀଙ୍କୁ ବହିଷ୍କାର କଲେ ପୋଲିସ ଡିଜି। 37 ଲକ୍ଷ ନଗଦ ଟଙ୍କା ପଛରେ କିଏ ସୁଶାନ୍ତଙ୍କ ପାର୍ଟନର? ତଦନ୍ତ ପରିସରକୁ ଆସିବେ କି ରାଜା ସ୍ୱାଇଁ ଅରୁଣ ସାହୁ? ମହିଳାଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗର ହେବ କି ତଦନ୍ତ? ପୁଣି ସାମ୍ନାକୁ ଆସିଲା ରାୟଗଡ଼ାରେ ପୋଲିସ ବାବୁଙ୍କ ଅୟାସୀର ଅଭିଯୋଗ। ମୁହଁ ସୁନ୍ଦର ହବ, ମଣିଷ ସୁନ୍ଦର ଦେଖାଯିବେ, ଗ୍ଲୋ କରିବ ଫେସ, ହେଲେ ଗ୍ଲୋ କରିବା ପାଇଁ ଆଉ କିଛି ଜିନିଷ ନାହିଁ, ଖାଲି ଏ ଜିନିଷ ଅଛି କି ବୋଲି ମୁଁ ତାକୁ ପଚାରିବାର। ବୈପାରିଗୁଡ଼ାର ବହିଷ୍କୃତ ଆଇଆଇସି ସୁଶାନ୍ତ ଶତପଥୀଙ୍କ କେଳେଙ୍କାରୀର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। 37 ଲକ୍ଷର ନଗଦ ଟଙ୍କା କେଉଁଠାରୁ ଆଣିଲେ ସୁଶାନ୍ତ? କିଏ ଦେଇଥିଲା ତାଙ୍କୁ ସୁରକ୍ଷା? ଏବେ ସନ୍ଦେହ ଘେରରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ନୟାଗଡ଼ ବିଧାୟକ ଅରୁଣ ସାହୁ। ବିଜେପି ଆଣିଛି ବଡ଼ ଅଭିଯୋଗ, ସୁଶାନ୍ତ ସାହୁ ଗଞ୍ଜେଇ ବେପାର କରୁଥିଲେ ଆଉ ଏଥିରେ ରାଜା ସ୍ୱାଇଁଙ୍କର ରହିଛି ସମ୍ପୃକ୍ତି। ସେହିଭଳି ଅରୁଣ ସାହୁ ବି ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରିଛି ବିଜେପି। ଏବେ ବଡ଼ ପ୍ରଶ୍ନ, ବିଜେଡିର 2 ହେଭିୱେଟ୍ ଆସିବେ ତ ତଦନ୍ତ ପରିସରକୁ? 37 ଲକ୍ଷ ଟଙ୍କାର ଉତ୍ସ ପାଖରେ ପହଞ୍ଚିବ ତ ଭିଜିଲାନ୍ସ? ଗଞ୍ଜେଇ ବେପାର ଅଭିଯୋଗର ହେବ ତ ଯାଞ୍ଚ? ରାଜା ସ୍ୱାଇଁଙ୍କୁ କେବେ ଅନ୍ତର୍ଭୁକ୍ତ କରାଯାଉଛି ଭିଜିଲାନ୍ସ କରୁଛି, କେବେ ତାଙ୍କର କଲ୍ ରେକର୍ଡ ଯାଞ୍ଚ କରୁଛି, ଏଇଟା ହେଉଛି ପ୍ରଥମେ। ସୁଶାନ୍ତ ଶତପଥୀ ସେ ଯେଉଁ ପିସି ନେଇଛନ୍ତି ରାଜା ସ୍ୱାଇଁ, ମୋଟା ଆକର ପଇସା ନେଇଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ କରେ ଏବଂ ରାଜା ସ୍ୱାଇଁ ଗଞ୍ଜେଇ କାରବାରରେ ଲିପ୍ତ ଅଛି ବୋଲି। ସେପଟେ ଆଠଗଡ଼ ପରେ ରାୟଗଡ଼ାରୁ ବି ଆସିଛି ବହିଷ୍କୃତ ପୋଲିସ ବାବୁଙ୍କ କେଳେଙ୍କାରୀର ଅଭିଯୋଗ। ଅନେକ ମହିଳାଙ୍କ ସହ ସମ୍ପର୍କ ରଖି ପ୍ରତାରିତ କରିଛନ୍ତି ସୁଶାନ୍ତ, ଏମିତିକି ମିଛ କଥା କହି ମହିଳାଙ୍କୁ ପ୍ରଲୋଭିତ କରୁଥିଲେ ସୁଶାନ୍ତ। ଏଇଟା ଦେଖ କିଛି ଅସୁବିଧା ନାହିଁ, ଆଜିକାଲି ତ ସୁପ୍ରିମ କୋର୍ଟ ଅର୍ଡର ଦେଲାଣି, ଆଜିକାଲି ସେକ୍ସ ରିଲେସନ କିଛି ଖରାପ ନାହିଁ, ଏଇଟା ସୁପ୍ରିମ କୋର୍ଟ ଅର୍ଡର ଦେଲା ପରେ କିଏ କ'ଣ କରିବ? ମୁହଁ ସୁନ୍ଦର ହବ, ମଣିଷ ସୁନ୍ଦର ଦେଖାଯିବେ, ଗ୍ଲୋ କରିବ ଫେସ, ହେଲେ ଗ୍ଲୋ କରିବା ପାଇଁ ଆଉ କିଛି ଜିନିଷ ନାହିଁ, ଖାଲି ଏ ଜିନିଷ ଅଛି କି ବୋଲି ମୁଁ ତାକୁ ପଚାରିବାର। ଅର୍ଗସ ନ୍ୟୁଜ ବାରମ୍ବାର ପ୍ରସାରଣ କରିଥିବାରୁ ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ। ସେ ଭଳିଆ ପାପି ଡକାୟତ ଚୋର ପୋଲିସ ଅଫିସରକୁ ଯଦି ଫାଶୀ ଦଣ୍ଡ ମିଳିଯାଆନ୍ତା ଆଜ୍ଞା, ସାରା ଦୁନିଆ ବହୁତ ଖୁସି ହୁଅନ୍ତା। ଯେଉଁ ଅଭିଯୋଗ ମାନେ ତାଙ୍କ ଏଗେନେଷ୍ଟରେ ଆସିଛି ତାର ନିରପେକ୍ଷ ତଦନ୍ତ ହେବା ଉଚିତ ଯାହା ଆପଣ କହିଲେ। ଏ ଦୁଇଟା କଥା, ଗୋଟେ ହେଉଛି ତାଙ୍କ କରପ୍ସନ୍ ଇନଭେଷ୍ଟିଗେସନ୍ କରୁଛି ଦ୍ୟାଟ୍ ଇଜ୍ ଭିଜିଲାନ୍ସ, ଏବଂ ଏ ଯେଉଁ ମହିଳା ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ଆଠଗଡ଼ରେ ଆଣିଛନ୍ତି ବା ଆଠଗଡ଼ର କୌଣସି ଥାନାରେ ୟାଙ୍କ ନାଁରେ ଏଫ୍ଆଇଆର୍ ନିଶ୍ଚୟ ରେଜିଷ୍ଟ୍ରି ହେବ ଏବଂ ସେଇ କନ୍ସର୍ନ ପୋଲିସ ଷ୍ଟେସନ୍ ହିଁ ଆର ନିରପେକ୍ଷ ଇନଭେଷ୍ଟିଗେସନ୍ କରିବ ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ପୋଲିସ ଚାହିଁଲେ ତାଙ୍କୁ ରିମାଣ୍ଡ ଆଣିପାରିବ, ପଚରାଉଚରା ମଧ୍ୟ କରିପାରିବ। ଆଠଗଡ଼ ତିଗିରିଆର ତିଳୋତ୍ତମା ସାମଲ ଆଣିଥିବାର ଅଭିଯୋଗର ହେବ ତ ତଦନ୍ତ? ରାୟଗଡ଼ାରେ ସୁଶାନ୍ତଙ୍କ କେଳେଙ୍କାରୀର ପୋଲିସ କରିବ ତ ତନାଘନା, ନା ବଡ଼ ବଡ଼ିଆଙ୍କ ଚାପରେ ଚୁପ୍ ହୋଇଯିବ ପୋଲିସ? ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।